ଓଁ ନମ ଶିବାୟ। ଶିବ ମହାପୁରାଣରେ ସମସ୍ତ 84,000 ମୁନି ଋଷିମାନେ ଆଜି ସୂତ ଋଷିଙ୍କୁ ପଚାରୁଛନ୍ତି, ହେ ମୁନିପ୍ରବର, ଟିକେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣ ଟିକେ ମହିମା ଗାନ କଲେ ଆମମାନଙ୍କର କର୍ଣ୍ଣ ପବିତ୍ର ହେବ, ଅନ୍ତରାତ୍ମା ପବିତ୍ର ହେବ। ସର୍ବପ୍ରଥମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ ସୋମନାଥଙ୍କର ନାମ ଆସେ। ତାଙ୍କ ନାମ ସୋମନାଥ କାହିଁକି ହେଲା, ଶିବ ମହାପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଦକ୍ଷଙ୍କର 27 କନ୍ୟାକୁ ଚନ୍ଦ୍ର ଦେବ ବିବାହ କଲେ। 27 କନ୍ୟା ଭିତରେ ରୋହିଣୀ ନାମକ ଏକ କନ୍ୟା ନିରପେକ୍ଷ ଭାବରେ ତାଙ୍କୁ ଯେତେବେଳେ ପ୍ରେମ କଲେ ବା ଭଲ ପାଇଲେ, ଅନ୍ୟ କନ୍ୟାମାନେ ପିତାଙ୍କ ଦକ୍ଷଙ୍କ ଆଗରେ ଅଭିଯୋଗ କଲେ। ଶ୍ୱଶୁର ଯାଇକିରି ଚନ୍ଦ୍ରଙ୍କୁ ବୁଝେଇଲେ, ତାଙ୍କ କଥାକୁ ସେ ମାନିଲେନି। ଥରେ, ଦୁଇଥର, ତିନିଥର ହେଲା। ଯେତେବେଳେ ଶ୍ୱଶୁର କଥା ନ ମାନିଲେ, ପିତୃ ସମ ବାପ ସମ କଥା ନ ମାନିଲେ, ସେଇ ରୋହିଣୀକି ନିରପେକ୍ଷ ଭାବରେ ଭଲ ପାଇଲେ, ଦକ୍ଷ ମହାରାଜ ଅଭିଶାପ ଦେଲେ, ମୁଁ ପିତା ହେଇକିରି, ତୁମେ ଜ୍ୱାଇଁ ହେଇକିରି ମୋ କଥାକୁ ଅବମାନନା କଲ, ମୁଁ ଅଭିଶାପ ଦେଉଛି, ତୁମକୁ କ୍ଷୟ ରୋଗ ହେବ। ସେ କ୍ଷୟ ରୋଗ ହେଉଛି କୁଷ୍ଠ ରୋଗ। ଦକ୍ଷଙ୍କର ଅଭିଶାପରେ ଯେତେବେଳେ ଚନ୍ଦ୍ରଙ୍କୁ କୁଷ୍ଠରୋଗ ହେଲା, ଚନ୍ଦ୍ରଦେବ ଧୀରେ ଧୀରେ କ୍ଷୀଣ ହେଇଗଲେ। ପ୍ରାର୍ଥନା କଲେ, ସୂର୍ଯ୍ୟଙ୍କୁ ତର୍ପଣ କଲେ, ସବୁ କଲେ, ଶରୀର ଭଲ ହେଲାନି। ବେଦବର ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବେଦବର ବ୍ରହ୍ମା କହିଲେ, ମୁଁ ସିନା ସୃଷ୍ଟି ତିଆରି କରିଛି, କିନ୍ତୁ ମୁଁ ଭଲ କରିପାରିବିନି। ତମେ ପ୍ରଭାସ କ୍ଷେତ୍ରରେ ଯାଇ ଶଙ୍କର ଭଗବାନଙ୍କର ନାମକୁ ତୁମେ ସେଠି ଗୋଟେ ଯଜ୍ଞ କର, ମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ ତୁମେ କର। ସେଇ ପ୍ରଭାସ କ୍ଷେତ୍ରରେ ଯାଇ ମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ କଲେ। 6 ମାସ ଯେତେବେଳେ ନାମକୁ ଜପ କଲେ, ଆହୁତି ମଧ୍ୟ ଦେଲେ, ସାଧୁମାନଙ୍କର କଥାରେ ଆହୁତି ମଧ୍ୟ ଚାଲିଲା। ସେଇଠି ଶଙ୍କର ଭଗବାନ, ନିରାକାର ପ୍ରଭୁ ଶଙ୍କର ଭଗବାନ ଜଗଦ ଆଧାର ପ୍ରକଟିତ ହେଇକିରି କଲେ, ହେ ଚନ୍ଦ୍ରଦେବ, ତମ ପୂଜାରେ ମୁଁ ସନ୍ତୁଷ୍ଟ ହେଇଛି, କି ବର ମାଗୁଛ ମାଗ। ଚନ୍ଦ୍ରଦେବ, ତୁମ ମନରେ ଯାହା ଅଭିଳାଷ ଅଛି ମାଗ, ମୁଁ ପ୍ରସନ୍ନ ହୋଇଛି, ତୁମକୁ ସମସ୍ତ ଉତ୍ତମ ବର ପ୍ରଦାନ କରିବି। ଚନ୍ଦ୍ରଦେବ କହିଲେ, ପ୍ରଭୁ, ଆପଣ ମୋ ପାଇଁ କ'ଣ ଅସାଧ୍ୟ ହୋଇପାରେ? ତଥାପି ପ୍ରଭୁ, ଆପଣ ମୋ ଦେହରେ ଏ କ୍ଷୟ ରୋଗକୁ ନିବାରଣ କରନ୍ତୁ। ମୋ ଦ୍ୱାରା ଯାହା କିଛି ଅପରାଧ ହୋଇଛି, ମୋତେ ତାକୁ କ୍ଷମା କରିଦିଅନ୍ତୁ। ଶଙ୍କର ଭଗବାନ କହିଲେ, ଗୋଟିଏ ପକ୍ଷରେ ତୁମେ କଳା ଆଉ କ୍ଷୀଣ ହେବ, ଅନ୍ୟ ପକ୍ଷରେ ତୁମେ ତାହା ପୁଣି ନିରନ୍ତର ବୃଦ୍ଧି ପାଇବ। ଏହାପରେ ଚନ୍ଦ୍ର ଭକ୍ତି ଭାବରେ ଭଗବାନ ଶିବଙ୍କୁ ସ୍ତୁତି କଲେ। ନମାମି ସମିଶାନମ ନିର୍ବାଣ ରୂପମ ବିଭୁ ବ୍ୟାପକମ ବ୍ରହ୍ମ ବେଦ ସ୍ୱରୂପମ ନିଜମ ନିର୍ଗୁଣ ନିର୍ବିକଳ୍ପ ନିରିୟମ ଚିଦାକାଶ ଆକାଶ ବାସ ଭଜେହମ୍। ପୂର୍ବରୁ ନିରାକାର ଭାବରେ ରହୁଥିବା ଭଗବାନ ଶିବ ପୂର୍ଣ୍ଣ ସାକାର ହୋଇଗଲେ। ଦେବତା ଉପରେ ପ୍ରସନ୍ନ ହୋଇ ସେହି କ୍ଷେତ୍ରରେ ମହାତ୍ମା ବୃଦ୍ଧି ତଥା ଚନ୍ଦ୍ରଙ୍କର ଯଶ ବିସ୍ତାର ନିମନ୍ତେ ଭଗବାନ ଶିବ ସେଠାରେ ଅବସ୍ଥାନ କରିବା ସହ ଚନ୍ଦ୍ରଙ୍କର ନାମ ଅନୁସାରେ ସୋମେଶ୍ୱର ବା ସୋମନାଥ ନାମରେ ତ୍ରିଲୋକ୍ୟରେ ବିଖ୍ୟାତ ହେଲେ। ଏଇ ହେଉଛି ଶଙ୍କର ଭଗବାନଙ୍କର ଆବିର୍ଭାବ। ସୌରାଷ୍ଟ୍ରରେ ସୋମନାଥ ରୂପରେ ତାଙ୍କ ନାମ ସୋମନାଥ ହେଲା। ଚନ୍ଦ୍ରଙ୍କ ନାମରେ ନାମିତ ହୋଇଥିବାରୁ, ଚନ୍ଦ୍ର ସର୍ବପ୍ରଥମେ ତାଙ୍କୁ ସେଇ ଜାଗାରେ ପ୍ରକଟିତ କରିଥିବାରୁ, ସେଇ ଜାଗାରେ ପ୍ରଭାସ କ୍ଷେତ୍ରରେ ସୋମନାଥ ରୂପରେ ପୂଜା ପାଉଛନ୍ତି। ସେଇ ଜାଗାରେ ଗୋଟେ କୁଣ୍ଡ ଅଛି, ଯାହାକୁ ଚନ୍ଦ୍ରକୁଣ୍ଡ, ଯେଉଁ ଜାଗାରେ ଚନ୍ଦ୍ର ସ୍ନାନ କରିକରି ତାଙ୍କର କୁଷ୍ଠ ବ୍ୟାଧି ଦୂର ହୋଇଥିଲା। ଯଦି ସମସ୍ତ ଶ୍ରଦ୍ଧାଳୁମାନେ ସେଇ କୁଣ୍ଡରେ ସ୍ନାନ କରନ୍ତି, ଆଉ ସମସ୍ତ ଯାବତୀୟ ପ୍ରକାର ଚର୍ମ ରୋଗ ଦୂର ହୋଇଯାଏ। ଏକଥା ଶିବ ମହାପୁରାଣରେ ବର୍ଣ୍ଣନା କରାଯାଇଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ।